ଏବେ ଆସିଲା ଓଡ଼ିଆ କାବ୍ୟ କଥା ହେଉଛି ଗଳ୍ପ ପ୍ରଧାନ। ଏକ ନିର୍ଦ୍ଦିଷ୍ଟ କଥା ବା ଗଳ୍ପାଂଶକୁ ଭିତ୍ତି କରି ଏହାର ପରିକଳ୍ପନା କରାଯାଇଛି। ସାହିତ୍ୟ ସ୍ରଷ୍ଟା ଏକ ସୁପରିକଳ୍ପିତ କିମ୍ବା ସୁସଂଗୃହୀତ କଥାକୁ ଭିତ୍ତି କରି ନିଜର ସୃଜନ କଳାକୁ କାବ୍ୟ ରୂପ ପ୍ରଦାନ କରେ। କାବ୍ୟର ନାମକରଣ, ଛାନ୍ଦ ବିଭାଜନ କିମ୍ବା ଛାନ୍ଦ ତଥା କାବ୍ୟର ଉପକ୍ରମ ଏବଂ ଉପସଂହାର ସୃଜନ କଳାର ବାହ୍ୟ ଆବରଣ। ନିଜର ସୃଷ୍ଟି ଏବଂ ସମ୍ପଦକୁ ରମଣୀୟ କିମ୍ବା ପାଠକ ଓ ଶ୍ରୋତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତଥା ନିଜର ପ୍ରତିଭା ଓ ପାଣ୍ଡିତ୍ୟ ପ୍ରଦର୍ଶନ ନିମିତ୍ତ କାବ୍ୟ ସ୍ରଷ୍ଟା ବା କଥାବସ୍ତୁକୁ ପ୍ରାଥମିକ ଦେଇଥାଏ। ହେଲା, ସାଧାରଣତଃ ବିଷୟ କୌଶଳ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି କାବ୍ୟ କଥାବସ୍ତୁ ନିର୍ବାଚନ କରିବା ଏବଂ ବିଷୟବସ୍ତୁର ଉପସ୍ଥାପନ ଏବଂ ବିଷୟ ବିନ୍ୟାସର କୌଶଳ। କାବ୍ୟର କଥାବସ୍ତୁ କିପରି ହୋଇଥାଏ, ଯେଉଁଟା ମଧ୍ୟଯୁଗ ସାହିତ୍ୟରେ ଯେଉଁ ଦେଖିବା, ଯେଉଁ କାବ୍ୟ ଗୁଡ଼ିକ ସାଧାରଣତଃ କାବ୍ୟ ଗୁଡ଼ିକ କଥାବସ୍ତୁ କିପରି ସେମାନେ ସବୁ ନିର୍ବାଚନ କରିଛନ୍ତି। ହେଲା, ସଂସ୍କୃତର ଅଳଙ୍କାର ଶାସ୍ତ୍ର ଶବ୍ଦ ଓ ଅର୍ଥକୁ କାବ୍ୟ ସାହିତ୍ୟରେ ଶରୀର ରୂପେ ଗ୍ରହଣ କରାଯାଇଅଛି। ତେବେ କଥାବସ୍ତୁ ପ୍ରଧାନ ସାହିତ୍ୟରେ କଥାବସ୍ତୁ ବା ପ୍ଲଟକୁ ଏହାର ଶରୀର ଭାବରେ ଗ୍ରହଣ କରାଯାଇପାରେ। ସତରହିତ ଏବଂ ପୁରାଣଶ୍ରୟିତ ଆଖ୍ୟାନ କିମ୍ବା କଳ୍ପିତ ରଚିତ ଇତ୍ୟାଦିକୁ ଆଶ୍ରୟ କରି କାବ୍ୟ ସ୍ରଷ୍ଟା ନିଜର କାବ୍ୟ ରୂପ ପରିକଳ୍ପନା କରାଯାଇଛି। ଏକ ବିଷୟ ପ୍ରଧାନ କାବ୍ୟ ସୃଷ୍ଟି ବେଳେ କବି ବିଷୟ ଉପସ୍ଥାପନ, ବିଷୟ ନିର୍ମାଣ ସମ୍ପର୍କରେ ସର୍ବଦା ସଚେତନ ଥାଏ। ମନସ୍ଥ କରିଥିବା କଥାବସ୍ତୁ ନିମିତ୍ତ ଉପଯୁକ୍ତ ଶବ୍ଦ ଚୟନ ପାଇଁ ସେ ଯେପରି ଯତ୍ନଶୀଳ ଥାଏ, ସେହିପରି ଅର୍ଥଚାତୁରୀ ମାଧ୍ୟମରେ କଥାବସ୍ତୁ ସମ୍ବଳିତ କାବ୍ୟଟିକୁ ସହୃଦୟ ପାଠକ ମନହାରି କରିବା ପାଇଁ ମଧ୍ୟ ଅଧ୍ୟବସାୟ ଅବ୍ୟାହତ ରହିଥାଏ। ଏ ପ୍ରକାର କାବ୍ୟରେ ସାଧାରଣତଃ ଶବ୍ଦ ଓ ଅର୍ଥ ବିଷୟବସ୍ତୁ ବା ପ୍ଲଟର ଅଳଙ୍କାର ରୂପେ ପ୍ରତୀୟମାନ ହୋଇଥାଏ। ଏଥିପାଇଁ ଶବ୍ଦାର୍ଥ ରୂପ ଅଳଙ୍କାର୍ଯ୍ୟ କଥାବସ୍ତୁକୁ ଏହି କାବ୍ୟ ନାୟିକାର ଶରୀର ରୂପେ ଗ୍ରହଣ କରାଯିବାର କୌଣସି ପ୍ରତିବନ୍ଧକ ରହିପାରେ ନାହିଁ। ଯେତେବେଳେ ମଧ୍ୟଯୁଗ ସାହିତ୍ୟର କୌଣସି କାବ୍ୟ ସେମାନେ ରଚନା କରିଥିଲେ ବା କଥାବସ୍ତୁ ସେମାନେ କିପରି ଭାବରେ ନିର୍ବାଚନ କରିବେ। ହେଲା, ପୁରାଣର କଥାବସ୍ତୁ ହେଇଥିବାରେ କିମ୍ବା ଅଖ୍ୟାନ ହେଇପାରେ କିମ୍ବା ଐତିହାସିକ ହେଇଥାଏ, ତାଙ୍କର ବିଷୟ ଗୁଡ଼ିକ ଆଣିକି ଅଖ୍ୟାନ ପୁରାଣ ସାହିତ୍ୟ ଏବଂ ଅଖ୍ୟାନ ଗୁଡ଼ିକ ଆଣି ତାଙ୍କର କାବ୍ୟର କଥାବସ୍ତୁ ଗୁଡ଼ିକ ଚୟନ କରନ୍ତି ଏବଂ ବିଷୟ ଉପସ୍ଥାପନ କରନ୍ତି, ବିଷୟ ବିନ୍ୟାସ କରନ୍ତି। ଏହିସବୁ ଗୁଡ଼ିକ ତାଙ୍କର ଚୟନ ହେଉଛି ସ୍ୱତଃପୃତ ନିଜର ବ୍ୟକ୍ତିଗତ, ଯେମିତିକି ସହୃଦୟ ପାଠକ କାବ୍ୟଟିକୁ ପଠନ କରିବା ସମୟରେ ଯେମିତି ତାକୁ ବୋରିଂ ଲାଗିବନି, ମାନେ ଯେମିତି ଆନନ୍ଦ ସୃଷ୍ଟି ହେବ ତା ମନରେ। ହେଲା, ସେଥିପାଇଁ ମଧ୍ୟଯୁଗ ସାହିତ୍ୟ ଯେଉଁ କବିମାନେ ରହିଲେ ସେମାନେ କଥାବସ୍ତୁ ଯେତେବେଳେ ଚୟନ କରିଛନ୍ତି, ସେତେବେଳେ ଯେଉଁ କଥାବସ୍ତୁ ଚୟନ କରିବା ପ୍ରଥମେ ଯେମିତି ଆନନ୍ଦ ସୃଷ୍ଟି କରିପାରୁଥିବ ତାଙ୍କ କଥାବସ୍ତୁ ଗୁଡ଼ିକ, ସେଇଭଳି କାହାଣୀ ଗୁଡ଼ିକ, ସେଇଭଳି ପ୍ଲଟ୍ ଗୁଡ଼ିକ ସେମାନେ ସୃଷ୍ଟି କରିଥାନ୍ତି। ହେଲା, ଏବେ ଦେଖିବା ବିଭିନ୍ନ ଉପାଦାନ କରି ସେଗୁଡ଼ିକର ଯଥାର୍ଥ ସଂଯୋଜନାରେ ନିଜକୁ ନିୟୋଜିତ କରିବା ସହିତ ସେ ନିଜେ ମଧ୍ୟ ସ୍ୱୟଂ କାବ୍ୟ ନାୟିକାର ଶାରୀରିକ ଶୋଭା ସମ୍ପାଦନ ପାଇଁ ବହୁ ଶ୍ରମପୂର୍ବକ ବିଭିନ୍ନ ଉପାଦାନ ସଂଗ୍ରହ କରିବା ପାଇଁ ସେ ସବୁର ଉଚିତ ସ୍ଥାନ ବିନ୍ୟାସ କରିଥାଏ। ହେଲା, ସେଥିପାଇଁ ଦେଖ, ଯଦି ଲାବଣ୍ୟବତୀ କାବ୍ୟ ଯେତେବେଳେ ଉପେନ୍ଦ୍ର ଭଞ୍ଜ ସୃଷ୍ଟି କରୁଛନ୍ତି, ଆଗେ ପ୍ରଥମେ କାବ୍ୟଟାକୁ ଚୟନ କରୁଛନ୍ତି, ଲାବଣ୍ୟବତୀକୁ ସୃଷ୍ଟି କରୁଛନ୍ତି। ଲାବଣ୍ୟବତୀ କେମିତି ସୃଷ୍ଟି ହେଉଛି, ତାର ପୂର୍ବଜନକ କଥାବସ୍ତୁ, ତାର ବିଷୟ ବିନ୍ୟାସ କିପରି ହେଉଛି ଏବଂ ତାର କିପରି ଗତିଶୀଳ ହେଉଛି, ସେଇ ବିଷୟ ଗୁଡ଼ିକ ପ୍ରଥମେ ମଧ୍ୟଯୁଗର ସାହିତ୍ୟରେ ପ୍ରତ୍ୟେକ କବି ଆଗେ ପ୍ରଥମେ ବିଷୟ ବିନ୍ୟାସ ଚିନ୍ତା କରନ୍ତି। ହେଲା, ତାପରେ ଦ୍ୱିତୀୟ ନମ୍ବର ଆସେ ଓଡ଼ିଆ କାବ୍ୟରେ ବିଷୟବସ୍ତୁର ଉପସ୍ଥାପନା। ଓଡ଼ିଆ କାବ୍ୟରେ ବିଷୟବସ୍ତୁର ଉପସ୍ଥାପନ କିପରି କରାଯାଇଛି। ବିଷୟବସ୍ତୁ ଦୃଷ୍ଟିରୁ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟ ଅତୀବ ସମୃଦ୍ଧ ଥିଲା। ହେଲା, ବିଭିନ୍ନ ସୂତ୍ରରୁ ବିଷୟବସ୍ତୁ ସଂଗ୍ରହ ପୂର୍ବକ ଏ ଯୁଗର କାବ୍ୟ ପ୍ରଣେତା ମାନେ ନିଜ ନିଜର ସୃଷ୍ଟି ସମ୍ପଦକୁ ମଣ୍ଡିତ କରାଯାଇଛି। ଯେକୌଣସି ବିଷୟବସ୍ତୁକୁ ଭିତ୍ତି କରି ପ୍ରତିଭାଧର କବି ହୋଇଛନ୍ତି। ଯୁଗୀୟ ଚେତନା, ପାଠକର ମାନସିକତା, ଶାସ୍ତ୍ର ସମୂହର ପ୍ରେରଣା ତାକୁ ଏକ ନିର୍ଦ୍ଦିଷ୍ଟ କଥାବସ୍ତୁ ନିର୍ବାଚନ ପାଇଁ ପ୍ରେରଣା ଦେଇଥାଏ। ହେଲା, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ କଥାବସ୍ତୁ ଜଣେ କବି ଯେତେବେଳେ କୌଣସି ଲେଖିବ, କୌଣସି ଗପ ହଉ, କବିତା ହଉ, ନାଟକ ହଉ, ଏକାଙ୍କିକା ହଉ ଲେଖିବ, ପ୍ରଥମେ ସେ ଆଗେ କଥାବସ୍ତୁକୁ ଉପସ୍ଥାପନ କରିବ କିପରି ଭାବରେ।
ଯେମିତି ତାର ସାମାଜିକ ଚିନ୍ତା କରିବ, ଯେମିତି ଯୁଗୀୟ ପଠନ ହେଇପାରୁଥିବ ପାଠକର ଗୋଟିଏ ନିର୍ଦ୍ଦିଷ୍ଟ ଯୁଗକୁ, ମନେକର ବର୍ତ୍ତମାନ ଯୁଗକୁ ନେଇ ଆମର ସାହିତ୍ୟ ରଚନା କରାଯାଇପାରିବ ସେ ଯୁଗ ଅନୁଯାୟୀ, ଏବଂ ଯେଉଁ ଯୁଗର ପାଠକମାନେ କ'ଣ ଚାହୁଁଛନ୍ତି ସେଇ ଯୁଗକୁ ନେଇ ସାଧାରଣ ଜଣେ କବି ବା ଲେଖକ ରଚନା କରିବ। ଯଦି ଯୁଗକୁ ନେଇ ଯଦି ନ ଲେଖିବ